मो प्रिय माने प्रभु जीशुଙ୍କ नामରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମୁଦ୍ର ତଟରେ ଅଛି, ଯାହାକି ଏହି ସ୍ଥାନରେ ଏଠାରେ ଅନେକ ନୌକା ଚାଳକମାନେ ମଧ୍ୟ ଅଛନ୍ତି। ମାଛ ଧରିବା ଲୋକମାନେ ମଧ୍ୟ ଏଠାରେ ରୁହନ୍ତି। ପୁଣି ସେମାନଙ୍କର ଜୀବିକା ହିଁ ସବୁଦିନ ସମୁଦ୍ର ଭିତରେ ପଶିବା, ଗଭୀର ଜଳରେ ପଶିବା, ପୁଣି ମାଛ ଧରିବା ଅଟେ। ବାସ୍ତବରେ ସେମାନେ କେତେ ଆଶ୍ଚର୍ଯ୍ୟ ଭାବରେ କୋଟି କୋଟି ଲୋକମାନଙ୍କର ଆଶୀର୍ବାଦର କାରଣ ହୋଇଅଛନ୍ତି। ପରମେଶ୍ୱରଙ୍କ ସମୁଦ୍ର ନିର୍ମିତ ଦ୍ୱାରା ସମୁଦ୍ର ଯେଉଁ ନିର୍ମାଣ କରିଅଛନ୍ତି, ତ ଦ୍ୱାରା ସେ ଅନେକ ଲୋକମାନଙ୍କୁ ଆଶୀର୍ବାଦ କରନ୍ତି। ଏଥିପାଇଁ ଆମେମାନେ ଏହି ପ୍ରିୟ ଭାଇମାନଙ୍କ ନିମନ୍ତେ ନିତାନ୍ତ ପ୍ରତିଦିନ ପ୍ରାର୍ଥନା କରିବା ଦରକାର, ଯେପରି ସେମାନେ ଆଶୀର୍ବାଦ ପାଇପାରିବେ, ପୁଣି ଅନେକ ଲୋକମାନଙ୍କର କ୍ଷୁଧା ତୃଷା ମେଣ୍ଟି ପାରିବ। ଏଣୁ ଆମେମାନେ ସେମାନଙ୍କ ନିମନ୍ତେ ନିଶ୍ଚୟ ପ୍ରତିଦିନ ପ୍ରାର୍ଥନା କରିବା ଦରକାର। ତେବେ ଆସନ୍ତୁ ଆଜି ଈଶ୍ୱରଙ୍କ ବାକ୍ୟ କ'ଣ ଅଛି ପଢ଼ିବା। ପ୍ରଥମ ଜୋହନ 2 ଅଧ୍ୟାୟର 15 ପଦରେ ଲେଖାଯାଏ, ସଂସାର ବା ସେଥିରେ ଥିବା ବିଷୟ ସବୁକୁ ତୁମେମାନେ ପ୍ରେମ ନ କର। ଏଠାରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ରୂପେ କହୁଛି, ଜଗତକୁ ବା ସଂସାରକୁ ବା ସଂସାରରେ ଥିବା କୌଣସି ବିଷୟକୁ ଆମେମାନେ ପ୍ରେମ ନ କରିବା ଉଚିତ। ସଂସାରକୁ ପ୍ରେମ ଯଦି ଆମମାନଙ୍କଠାରେ ରହିଅଛି, ତେବେ ପିତାଙ୍କ ପ୍ରତି ଯେ ଆମମାନଙ୍କୁ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି, ତାହାଙ୍କ ପ୍ରତି ଆମମାନଙ୍କ ହୃଦୟରେ ତ ପ୍ରେମ ନାହିଁ। ଏଣୁ ଆମ୍ଭେମାନେ ଆଜି ସମୟ ଥାଉ ଥାଉ ଆପଣା ଜୀବନକୁ ସମୀକ୍ଷା କରୁ। ପୁଣି ସଂସାରର କୌଣସି ବିଷୟ ଆମମାନଙ୍କ ହୃଦୟରେ ନ ରହିବା ଦରକାର। କେବଳ ପରିବାର ଜୀବନରେ ମନରେ ଆମମାନଙ୍କଠାରେ ଚିନ୍ତାରେ ଜମା ବାସ ନ କରିବା ଦରକାର, ସ୍ଥାନ ନ ରହିବା ଦରକାର। ଯଦି ରହିଅଛି, ତେବେ ଆମେମାନେ ପରମେଶ୍ୱରଙ୍କୁ ପ୍ରେମ କରୁନାହୁଁ, ଏହା ସ୍ପଷ୍ଟ ପ୍ରତୀୟମାନ ହେବାର ଆମେମାନେ ବୁଝିଯିବା ଉଚିତ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ ସଂସାରର ଥିବା କୌଣସି ବିଷୟ ପ୍ରତି ଆମମାନଙ୍କଠାରେ ଆସକ୍ତି ଭାବ ନ ରହୁ। ଯେତେବେଳେ ଆମ୍ଭେମାନେ ଏକାକୀ ସମୟ କ୍ଷେପଣ କରୁଅଛୁ, ସେତେବେଳେ ଆମ୍ଭେମାନେ ଏହା ନିଶ୍ଚୟ ନିଜକୁ ପଚାରିବା ଦରକାର, ଏକାକୀ ଥିବାବେଳେ ମୋର ମନ ସଂସାରର ବିଷୟବସ୍ତୁରେ ରହୁଅଛି ଅଥବା ଈଶ୍ୱରଙ୍କ ଠାରେ ଉର୍ଦ୍ଧ୍ୱସ୍ଥ ବିଷୟରେ ବା ଈଶ୍ୱରଙ୍କ ବାକ୍ୟରେ ତାଙ୍କ ସ୍ତବଗାନ କରିବାରେ ରହିଅଛି। ମୋ ମନ କେଉଁଠାରେ ଅଧିକ ସମୟ ବ୍ୟସ୍ତ ରହୁଛି। ତଦ୍ୱାରା ଆମେମାନେ ବହୁତ ସହଜରେ ବୁଝିବାକୁ ପାରିବା ଯେ ପିତାଙ୍କ ପ୍ରତି ଆମମାନଙ୍କ ହୃଦୟରେ ଅତ୍ୟଧିକ ପ୍ରେମ ରହିଅଛି ଅଥବା ସଂସାର ପ୍ରତି ରହିଅଛି। ଯଦି କୌଣସି ଦୁନିଆର ଜଗତର ବିଷୟବସ୍ତୁ ଦ୍ରବ୍ୟ ପ୍ରତି ଆମମାନଙ୍କର ଆସକ୍ତି ଭାବ ବଢ଼ିଯାଇଅଛି ବା ସେଥିରେ ହିଁ ଆମମାନଙ୍କ ମନ ଅଧିକାଂଶ ସମୟ ଘୁରି ବୁଲୁଅଛି, ତେବେ ଆମେମାନେ ସ୍ପଷ୍ଟ ବୁଝିଯିବା ଦରକାର ପିତାଙ୍କ ପ୍ରତି ପ୍ରେମ ନାହିଁ। ଏଣୁ ଆମେମାନେ ପିତାଙ୍କୁ ପ୍ରେମ କରିବା ଦରକାର। ତାହାଙ୍କ ପ୍ରେମ ଆମମାନଙ୍କ ପାଇଁ ଆଜି ମଧ୍ୟ ରହିଥିବାରୁ ସେ ଆମମାନଙ୍କୁ ତାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ପ୍ରତି ପ୍ରଭାତରେ କଥା ହୋଇ ଆସୁଅଛନ୍ତି। ସଂସାର ପ୍ରତି ପ୍ରେମ, ଜଗତ ପ୍ରତି ପ୍ରେମ ଆମମାନଙ୍କଠାରେ ସମ୍ପୂର୍ଣ୍ଣ ଶୂନ୍ୟ ହେଉ ପ୍ରଭୁଙ୍କ ଲୋକମାନେ। ତେବେ ଆସନ୍ତୁ ଆମେମାନେ ଆପଣା ଜୀବନକୁ ପରିବାରକୁ ସମର୍ପଣ କରିବା, ସଂସାରଠାରୁ ଆପଣଙ୍କୁ ଦୂରେଇ ରଖି ତାଙ୍କ ହସ୍ତରେ ଆପଣା ଜୀବନ ପରିବାରକୁ ସମର୍ପଣ କରିବା। ପ୍ରିୟ ପିତା ଈଶ୍ୱର ପ୍ରଭୁ, ତୁମ ହସ୍ତରେ ଆମେ ପ୍ରତ୍ୟେକ ସମର୍ପିତ ହେଉଅଛୁ। ସଂସାର ପ୍ରତି ଆମମାନଙ୍କ ଜୀବନରେ ପ୍ରେମ ସମ୍ପୂର୍ଣ୍ଣ ଶୂନ୍ୟ କରି ତୁମ ନିମନ୍ତେ, ତୁମ ଲୋକମାନଙ୍କ ନିମନ୍ତେ, ପରିବାର ନିମନ୍ତେ, ମଣ୍ଡଳୀ ନିମନ୍ତେ, ବାକ୍ୟ ନିମନ୍ତେ, ଆତ୍ମା ନିମନ୍ତେ ଆମଠାରେ ପ୍ରେମ ଦିଅ ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।